ଓମ୍। ଆସନ୍ତୁ ଆମେ ଆଜି କରିବା ସୁପ୍ତ ବଜ୍ରାସନ। ଆମେ ବଜ୍ରାସନରେ ବସୁଥିଲେ, ଆଜି କରିବା ସୁପ୍ତ ବଜ୍ରାସନ। ଏହି ଆସନ ଅଭ୍ୟାସ କରିକିରି ହିଁ କରିବା, ସିଧା କରିବା ନାହିଁ, ଡାଇରେକ୍ଟ। ଯାହାର ଅଭ୍ୟାସ ଅଛି ଓ ସାମର୍ଥ୍ୟ ଅନୁସାରେ କରିବା। ଆସନ୍ତୁ କରିବା। ଏହି ଆସନକୁ କଲେ ନି ପେନ୍, ବ୍ୟାକ୍ ପେନ୍ ଏବଂ ଚେଷ୍ଟର ଦୃଢ଼ତା ଆସେ, ଟନସିଲ୍ର ଉପଶମ ମିଳେ ଆଉ ଶ୍ୱାସଜନିତ ସମସ୍ୟାର ବି ଉପଶମ ମିଳେ। ପ୍ରଥମେ ଆମେ ବଜ୍ରାସନରେ ବସିଲେ, ବଜ୍ରାସନରେ ପ୍ରଥମେ ବସିବା ଏବଂ ବଜ୍ରାସନରୁ ହାତ ସାହାଯ୍ୟରେ ପଛକୁ ଘୁଞ୍ଚିବା ଏବଂ ମୁଣ୍ଡ ତଳକୁ କରିବା। ଏହିପରି ଜଙ୍ଘ ଉପରେ ହାତକୁ ରଖିବା ଏବଂ ସାଧାରଣ ଶ୍ୱାସ ପ୍ରଶ୍ୱାସ ନେବା, ଆଖି ବନ୍ଦ କରିବା, ସହସ୍ର ଚକ୍ର ଉପରେ ଧ୍ୟାନ ରଖିବା। ସାମର୍ଥ୍ୟ ଅନୁସାରେ ରହିବା ଏବଂ ପୂର୍ବ ଅବସ୍ଥାକୁ ଫେରି ଆସିବା ଧୀରେ ଧୀରେ। ଏହା ହେଲା ସୁପ୍ତ ବଜ୍ରାସନ।